ସାଙ୍ଗମାନେ ଦେଖୁଛନ୍ତି ତ ବାଇଗଣ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। କଞ୍ଚା ହିଁ ଖାଇଦେବାକୁ ଇଚ୍ଛା ହେଉଛି। କଞ୍ଚା ତ ଖାଇହେବନି, ତ ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ବନେଇବା। ବାଇଗଣକୁ ପତଳା ପତଳା କରି କାଟିଦେଇ ତା ଦେହରେ ଲୁଣ ହଳଦୀ ଗୋଳେଇଦେବି। ତାପରେ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇ ବାଇଗଣଟାକୁ ଭଲ ଭାବରେ ସେକି ଦେଇଛି। ବାଇଗଣଟା ସେକିଲା ଭିତରେ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ଦେଖିଲି ଘରେ ଦହି ଅଛି, ତ ଭାବିଲି ଦହି ବାଇଗଣଟା ହିଁ ବନେଇଦେବି। ତ ସେଥିପାଇଁ ବାଇଗଣଟାକୁ ଆପଣମାନେ ଚାହିଁଲେ ସେକିବା ଜାଗାରେ ଛାଣି ବି ପାରିବେ। ଛାଣିଲେ ଦହି ବାଇଗଣଟା ବେଶୀ ଟେଷ୍ଟି ଲାଗେ। ସବୁତକ ବାଇଗଣକୁ ଭାଜି ସାରିଲା ପରେ ଗୋଟେ ଜାଗାରେ କିଛି ଦହି ନେଇଗଲି। ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ଚିନି ଆଉ ଅଳ୍ପ ପାଣି ଦେଇ ଦହିଟାକୁ ଭଲ ଭାବରେ ଫେଣ୍ଟିଦେଲି। ଦହିଟା ଫେଣ୍ଟିଗଲା ପରେ ଭାଜି ରଖିଥିବା ବାଇଗଣକୁ ସେଥିରେ ପକାଇ ବତୁରିବାକୁ ଦେଲି। ଏବେ ଦହି ବାଇଗଣଟାକୁ ବଘାରିବା ପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇ ସେଥିରେ ଭୃସଙ୍ଗ ପତ୍ର, ଛୋଟ ଛୋଟ କାଟି ରଖିଥିବା ଆମ୍ବକଷିଆ ଅଦା ଆଉ ଅଦା କଞ୍ଚା ଲଙ୍କା ଛେଚା ପକାଇ ଦହି ବାଇଗଣଟାକୁ ବଘାରିଦେଲି। ତା ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ଟିକେ ବିଟ୍ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେଲି। ରେଡ଼ି ହେଇଗଲା ଆପଣଙ୍କର ଦହି ବାଇଗଣ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।